ଦେଖନ୍ତୁ, ଓଡ଼ିଶା ଭଳି ରାଜ୍ୟରେ ପର୍ଯ୍ୟଟନର ବିକାଶର ବହୁତ ସମ୍ଭାବନା ଅଛି, ଏବଂ ସେ ସମ୍ଭାବନାଟାକୁ ସାକାର କରିବା ପାଇଁ ହେଲେ ଯେଉଁ ନୀତି ପ୍ରଣୟନ କରିବା କଥା ସେଇଟା ରାଜ୍ୟ ସରକାର କରିବେ, କେନ୍ଦ୍ର ସରକାର ମଧ୍ୟ ସେଥିପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ବାସ୍ତବରେ ଆଜିର ଯେଉଁ ଆଲୋଚନା ବି ମଧ୍ୟ ଶୁଣୁଥିଲି, ଏଇଟା ଗୋଟେ PPP ମୋଡ଼ ଭଳି ଯେଉଁ କଥା କୁହାଯାଉଛି, ଯେ ବାସ୍ତବରେ ପିପୁଲ୍ ପ୍ରତ୍ୟେକ ଆମର ଓଡ଼ିଶାବାସୀ ଆମେମାନେ ଯଦି ଆମର ଅତିଥିଙ୍କୁ ସତ୍କାର କରିବାର ମାନସିକତା ନ ରଖିବା ଏବଂ ପର୍ଯ୍ୟଟକମାନଙ୍କୁ ସଠିକ୍ ଭାବରେ ବ୍ୟବହାର ନ କରିବା ଏବଂ ଆମ ପାଖରେ ଯାହା ଅଛି ତାକୁ ପରିଚ୍ଛନ୍ନ ଭାବରେ ପ୍ରକାଶ ନ କରିବା, ହୁଏତ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଏତେ ପ୍ରକାର ସମ୍ପତ୍ତି ଥାଇକରି ମଧ୍ୟ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବାକୁ କମିଯିବ। ଏଇଭଳି ଏକ କାର୍ଯ୍ୟକ୍ରମ ଆପଣମାନେ କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସଚେତନତା ସୃଷ୍ଟି କରିବ। ସେଥିଲାଗି ଅର୍ଗସ୍କୁ ତ ନିଶ୍ଚୟ ମୁଁ ଧନ୍ୟବାଦ ଦେବି, ଏବଂ ତା ସଙ୍ଗେ ସଙ୍ଗେ ଦର୍ଶକମାନେ ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ମଧ୍ୟ କହିବି, ଅତିଥି ଦେବ ଭବ ଯେଉଁ କଥା କୁହାଯାଉଛି ସେଇଟାକୁ କାମରେ ଦେଖାଇବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।